ଷଷ୍ଠ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏ ଅନନ୍ତରେ ହେ ରାଜନ ମଲାସେ ନୃପତି ନନ୍ଦନ ଭାସେ ନାରଦ ହୋଇ ତୋଷ ଉଠ ନୃପତିର ଶିଷ୍ୟ। ଦେଖ ତ ଜ୍ଞାତି ସହୋଦର ପଡ଼ିଣ ଅଛନ୍ତି ଭୂମିର। ହେ ଜୀବ ଦେଖ ତୋର ମାତା ମୋହକୁ ପାଉଅଛି ପିତା। ବନ୍ଧୁ ବାନ୍ଧବ ଯେ ତୋର ମୋହକୁ ପାଇଲେ ଅପାର। ଆପଣା କଳେବରେ ପଶ ଶେଷ ତ ଯେତେକ ଆୟୁଷ। ହୃଦ ଗଣୀକୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁଇ। ନୃପ ଆସନେ ବିଜେ କର ପିତାର ଶୋକ ଦୂର କର। ଜୀବ ବାଚ। ଏ କେଉଁ ଜନମରୁ ମୋହର ହୋଇଛନ୍ତି ମାତା ପିୟର। ଦେବତା ମନୁଷ୍ୟ ପକ୍ଷୀରେ ଭ୍ରମ ମୁହିଁ ମୋ କର୍ମରେ। ଏ ବାନ୍ଧବ ଜ୍ଞାତି ମିତ୍ର ହରି ଯେ ଉଦାସୀନ ଦୋଷକାରୀ। ଏ ସର୍ବ ପରସ୍ପରେ ଥାନ୍ତି କେତେ ବା ନୁହନ୍ତି ହୁଅନ୍ତି। ହେମରୁ ନାନା ଦ୍ରବ୍ୟ ଜେନେ ଜ୍ୟୋତିରୁ ଜୀବନ ତେସନେ। ସତ୍ୟ ଯେ ସମ୍ବଦ ଲୋକରେ ଅସତ୍ୟ ବୋଇଲେ ବିଚାରେ। ସମ୍ବଦ ଯାବତ ଯାହାର ତାବତ ମମତା ତାହାର। ଏ ଜୀବ ନିତ୍ୟ ଯେ ଅବୟ ସୂକ୍ଷ୍ମ ସ୍ୱରୂପୀ ସର୍ବାଶ୍ରୟ। ଆତ୍ମା ମାୟା ଗୁଣରୁ ତରି ଆତ୍ମା ସୃଷ୍ଟି କି ସେ ଆଚରି। ଏହାର ପ୍ରୀତି ଅବା କେହି ଅପ୍ରୀତି ଜନ କେହି ନାହିଁ। ଆତ୍ମା ପର ନାହିଁ ଯାହାର ଗୁଣ ଦୋଷ କ୍ରିୟାର ଫଳ। ଉଦାସୀନର ପ୍ରାୟ ହୋଇ ପର ଅପରକୁ ଦେଖଇ। ହେମନ୍ତ ଏକ ସେ ଈଶ୍ୱର ସଂସାର ନିର୍ମିତ ତାହାର। ଶ୍ରୀ ଶୁକ ଉବାଚ। ହେମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିଷାଦେ ତାର ବନ୍ଧୁଗଣ ଶୋକକୁ କଲେ ବିମୋଚନ। ତାତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କଳିକୁ ଛେଦିଲେ। ଏ ଅନନ୍ତରେ ଜ୍ଞାତି ଜନ ବେଦ ଉଚିତ କର୍ମମାନ। ଲୋକବିଧିରେ ଏହା କଲେ ସମସ୍ତେ ପାପକୁ ଛାଡ଼ିଲେ। ଶୋକ ମୋହ ଯେ ସ୍ନେହ ଦେଇ ତାହା ଛାଡ଼ିଲେ ଜ୍ଞାନ ପାଇ। ସେ ଯେ ବାଲାଗ୍ନି ପୁର ନାରୀ ଲାଜ ପାଇ ମନେ ବିଚାରି। ଏ ବାଳକ ହତ୍ୟା ପାପୁ କରି ହତ ହୋଇଲା ତାଙ୍କ ଶିରି। ବ୍ରାହ୍ମଣେ ପୁଛିଲେ ଉଚିତ ବାଳକ ହତ୍ୟାରେ ଯେ ରତ। ଏ ଯମୁନା କୂଳକୁ ସେ ଗଲେ ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ବେଦ ବିଧି ବିଧାନେ। ହେମନ୍ତ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ। ଶୁଣି ତକ୍ଷଣେ ଜ୍ଞାନ ପାଇ ଗୃହ କର୍ମ ବାହାର ହୋଇ। ସରପଙ୍କରୁ ଜଳ ଜେନେ ବାହାର ହୋଇଲା ତେସନେ। କାଳନ୍ଦୀ ଜଳେ ସ୍ନାନ କଲା ପୁଣ୍ୟ କଥାକୁ ଆଚରିଲା। ମୌନ ବ୍ରତ ହୋଇ ରାଜା ମୁନି ଚରଣେ କଲା ପୂଜା। ଏ ଅନନ୍ତରେ ମୁନିବର ଭକତି ଦେଖିଣ ତାହାର। ନାରଦ ଅନୁକମ୍ପା କଲେ ଏ ବିଦ୍ୟା ତାହାରେ କହିଲେ। ପରମାନନ୍ଦ ଯେ ନିବୃତ୍ତି ଧ୍ୟାନେ ଗୋବିନ୍ଦେ କଲା ସ୍ତୁତି। ଏ ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବ କାରଣ। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୁକ୍ତି ପର। ନମସ୍ତେ ବୈକୁଣ୍ଠବାସୀ ନମସ୍ତେ ପ୍ରଭୁ ବ୍ରହ୍ମରାଶି। ନମସ୍ତେ ପ୍ରଭୁ ଆତ୍ମାରାମ ଅଭୟ ରୂପ ପୂର୍ଣ୍ଣ କାମ। ଭୋ ଋଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ଯେ ଅନନ୍ତ। ଏ ପ୍ରଭୁ ଅଜ୍ଞ ବାହାର ମନରେ ଯେ ନୁହେଁ ଗୋଚର। ତାହାର ତହୁଁ ଏ ଜଗତ ଜଗତ ତାର ତହୁଁ ଜାତ। ମୃତ୍ତିକା ତହୁଁ ମୃତ ପାତ୍ର ଯେସନେ ହୋଇ ଅଛି ଜାତ। ପ୍ରଳୟ ସ୍ଥିତି ଯାର ତହିଁ ସେ ବ୍ରହ୍ମେ ପ୍ରଣାମ କରଇ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାର ନ ଜାଣଇ ପ୍ରମାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ବ୍ୟାପୀ ଯେ ଅଛଇ। ତାହାଙ୍କୁ ମୋର ନମସ୍କାର ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଆଦି ପ୍ରାଣ ବୁଦ୍ଧି ସହିତେ ଯେଉଁ ଜନ। ଯାହାର ଅଂଶରେ ଏମାନ କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ ଆମ୍ଭର ଭାବରେ ପ୍ରକାଶ। ମହାବିଭୂତିର ଈଶ୍ୱର ସକଳ ଜନ୍ତୁ ବଶ କର। ଏହାଙ୍କ କର ପଦ୍ମେ କରି ସେବିତ ଚରଣ ତୁମ୍ଭରି। ହେମନ୍ତେ ପରମ ଈଶ୍ୱର ତାଙ୍କୁ ମୋର ନମସ୍କାର। ଶୁକ ଉବାଚ। ଏ ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ। ଅଙ୍ଗିରା ସହିତେ ରାଜନ ଗଲେ ସେ ଯେ ଯାହା ଭୁବନ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତେ କହିଥିଲେ ମୁନି। ଧଇଲା ସପ୍ତରାତ୍ର ସେଇ ପବିତ୍ର ନିରାକାର ହୋଇ। ଶପଥ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ। ବିଦ୍ୟାଧରେ ଅଧିକ ପଣ ଲଭିଲେ ଚିତ୍ରକେତୁ ପୁଣ। ଗୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ। ଶେଷ ଦେବ ଯେ ଦେବେଶ୍ୱର ଗଲା ନିକଟେ ତାଙ୍କର। ବିଦ୍ୟାରେ କରି ମନୋଗତି ଲଭିଲା ନିଶ୍ଚୟ ନୃପତି। ମୃଣାଳ ପ୍ରାୟ ତାଙ୍କ ବର୍ଣ୍ଣ ଶୁକ୍ଳ ବସନ ପରିଧାନ। ଶୋଭିତ କିରୀଟ କୁଣ୍ଡଳ ମେଖଳା କଙ୍କଣ ଆବର। ପ୍ରସନ୍ନ ରୁଚିର ବଦନ ଅରୁଣ ପଙ୍କଜ ଲୋଚନ। ଭେଡ଼ି ଅଛନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପବର। ତାହାଙ୍କ ଦର୍ଶନ ପାଇ ସକଳ ପାପୁ ମୁକ୍ତ ହୋଇ। ଅନ୍ତଃକରଣ ଶୁଦ୍ଧ କଲା ଅଶ୍ରୁରେ ଲୋଚନ ପୂରିଲା। ଭକତି ରୂପ ପୁଲକିଲା ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହର୍ଷ ହୋଇ ନୟନ ଜଳେ ପାଦ ଧୋଇ। ପ୍ରେମରେ କଣ୍ଠରୋଧ ହୋଇ ସ୍ତୁତି କରିଣ ନ ପାରଇ।
ହରସେ ପର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ। ଯାଦବ ବଂଶର ଠାକୁର ଯାବତ ଗୁଣକ ଈଶ୍ୱର। ତାହାଙ୍କ ପାଦେ ଦେଇ ମନ କହି ମଧୁର ବଚନ। ଚିତ୍ରକେତୁ ବାଚ ଏ ସ୍ୱଭାବେ ତୁମ୍ଭେ ଯେ ଅଜିତ ସମବର୍ତ୍ତୀ ଲୋକରେ ଜିତ। ସିଦ୍ଧ ଆତ୍ମା ଲୋକଙ୍କର ଜିତ ତୁ ହେଉ ହେ ଈଶ୍ୱର। ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଧରି ଜଗତ ବିଭବ ତୋହରି। ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅସ୍ତଇ। ସୃଷ୍ଟିକର୍ତ୍ତା ଅଛିଆର ବୋଲଇ ଅନ୍ଧ ଯେଉଁ ନର। ପରମ ଅଣୁ ପରି ହୋଇ ମହତ ତେଜକୁ ତୁ ବହି। ଜଗତ ଅନ୍ତର୍ଗତ ସ୍ଥିତ ଆଦି ଅନ୍ତରେ ତୋ ପୂରିତ। ହେ ଦେବ ପ୍ରାଣୀ ମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। ଇତି ଆଦି ଯେ ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ। ସେଇ ମହତ ଅଣ୍ଡକୋଷ ଏହାର ତହିଁ ତୋର ବାସ। ବିଷୟ ଜଡ଼େ ମୋହ ହୋଇ ଯେ ନର ବିଭୂତି ଚିନ୍ତଇ। ତୁମ୍ଭ ଅର୍ଚ୍ଚନକୁ ନ ଚିନ୍ତେ ଗ୍ରାମର ପଶୁ ଏ ବିଦିତେ। ଓ ପ୍ରଭୁ ତାହାଙ୍କ କଲ୍ୟାଣ କେବେ ନୁହଁଇ ନିପୁଣ। ଜ୍ଞାନ ଆତ୍ମା ଖଣ୍ଡମୟ ଅଜିତ ଭଗବାନ ହୁଅ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ। ଅକିଞ୍ଚନ ଯେ ଆତ୍ମାରାମ ଏମନ୍ତେ ସେହୁ ମୁନିଜନ। ମୁଖ୍ୟ ନିମନ୍ତେ ଯେଉଁ ଧର୍ମ କରନ୍ତି ନିତ୍ୟ ଉପାସନ। ବିଷୟ ମାତ୍ରଟି ଯାହାର ଏ ଧର୍ମ ସେ ଜନବାର। ଯେଉଁ ଧର୍ମରୁ ତୁମ୍ଭେ ମୁହିଁ ତୁମ୍ଭର ମୋର ଭେଦ ନାହିଁ। ଅଧର୍ମରୁ ତୁମ୍ଭ କ୍ରୋଧ ପରସ୍ପରେ କ୍ରୀଡ଼ା ବିରୋଧ। ବିହିତ ଭାଗବତ ଧର୍ମ ଯହିଁରେ ନାହିଁ ସର୍ବକର୍ମ। ଭାବର ଚର ସର୍ବଘରେ ଅଭିନ୍ନ ଭାବ ଯେଉଁ ନରେ। ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରନ୍ତି ନିରନ୍ତର। ପାଷାଣ୍ଡ ମତି ଯେଉଁ ନର ଦୁର୍ଲଭ ପଦ ଏ ତାର। ଯେ ପଦ ପଲ୍ଲଭ ସୁଧାମ ପରମ ମଙ୍ଗଳ ତା ନାମ। ଯେ ନାମ ସୁମରଣ କରି ପ୍ରାଣୀ ସଂସାରୁ ଯାନ୍ତି ତରି। ହେ ଦେବ ଦେବ ନାରାୟଣ ହେ ପ୍ରଭୁ ଅଖିଳ କାରଣ। ତୁମ୍ଭର ଦର୍ଶନ ମୋହର ପବିତ୍ର ହୋଇଲା ଶରୀର। ଯାହା କହିଲେ ସେ ନାରଦ କେମତେ ଅନ୍ୟଥା ହୋଇବ। ଜଗତ ଆତ୍ମାରେ ଅନନ୍ତ ସକଳ ଜାଣିଲେ ତୁରିତ। ଏ ଘୋର ସଂସାରରେ ଜନ ତୋତେ ନ ଜାଣେ ଭଗବାନ। ତୁମ୍ଭେ ଆଦିତ୍ୟ ଦେବରାୟ ନରଟି ଖଦ୍ୟୋତ ପରାୟ। ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁଇ ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି କମ୍ପଇ ମୋହେ ବସୁନ୍ଧରି। ପ୍ରାଣୀ ସମୂହ ଆଦି କରି ଅବନି ଅଛି ସେ ଉଦରି। ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡେ ଠାକୁର। ଶୁକବାଚ ଏମତେ ସ୍ତୁତି ତାର ଶୁଣି ଅନନ୍ତ ପୁଣ ଚକ୍ରପାଣି। ଯେ ଚିତ୍ରକେତୁ ବିଦ୍ୟାଧର ତାହାକୁ ବୋଲନ୍ତି ଉତ୍ତର। ଭଗବାନ ବାଚ ଶୁଣ ରାଜନ ପୁଣ୍ୟ ଦେଇ ମୋର ଭକତ ଅନୁଗ୍ରାହୀ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାସାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣର ଅଶେଷ ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାହା କହି ସେ ମୋର ଶରୀର ଅଟଇ। ଯେ ଆତ୍ମା ଜ୍ଞାନ ଲୋକଠାରେ ଲୋକ ବିଖ୍ୟାତ ଏ ଆତ୍ମାରେ। ଉଭୟ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଏ ଯେ ଶନେ ନିଦ୍ରା ପାଇ ନରେ ବିଶ୍ୱକୁ ଦେଖଇ ନେତ୍ରରେ। ନିଦ୍ରା ଉପେକ୍ଷୀ ପୁଣ ସେହି ଏକ ଆତ୍ମା ହୃଦେ ଦେଖଇ। ସ୍ୱପନେ ଜ୍ଞାନ ପାଇ ଜନେ ସକଳ ମିଥ୍ୟା ଜାଣି ମନେ। ଯାହା ସୁସୁପ୍ତ ବୋଲି କହି ନର ଅଶେଷକୁ ଦେଖଇ। ସୁଖ ବା ଦୁଃଖ ବା ନିର୍ଗୁଣ ଏ ସର୍ବ ବୋଲି ମୁହିଁ ଜାଣ। ନିଦ୍ରା ଜାଗ୍ରତେ ଯେଉଁ ଜନ ଉଭୟ ଦେଖଇ ସ୍ୱପନ। ଏ ସତ୍ୟ ମିଥ୍ୟା ଭାବ ଦୁଇ ମୋ ବିନୁ ଅନ୍ୟ କେହି ନାହିଁ। ଏଣୁ ମୋ ଭାବେ ପ୍ରାଣୀମାନେ ଭକତି ବଳେ ହୃଦେ ଜାଣେ। ଏଣୁ ଏ ଅଖିଳ ସଂସାରେ ମୃତ୍ୟୁ ଜନ୍ମ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରେ କରି ଜ୍ଞାନେ ଅଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର କେବେ ସୁଖ ନାହିଁ ତାର। ଏ ଚେଷ୍ଟା କରଇ କାର୍ଯ୍ୟ ପାଇ ନାନା କ୍ଲେଶକୁ ସେ ଲଭଇ। ସୁଖ ଦୁଃଖ ମୋକ୍ଷକୁ ଥାଇ କେବା ଲଭଇ ନ ଲଭଇ। ଏମନ୍ତ ବିଷୟରୁ ପ୍ରାଣୀ କରମ କରଇ ସେ ଜାଣି। ମୋ ଆତ୍ମା ଗତି ତାଠାରେ ବିମୁକ୍ତ ହୁଏ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତି କୁଲ ଭଇ ମୋହର। ପ୍ରାଣୀର ଧର୍ମ ପଦ ଏହି ସମଦରସି ଯେବେ ହୋଇ। ଶ୍ରଦ୍ଧାରେ ଏବେ ହେ ରାଜନ ଘେନ ତୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ନରେ ଭକତି ଲଭନ୍ତି ମୋହରେ। ଜ୍ଞାନ ସମ୍ପନ୍ନ ହୋଇ ତୁଇ ସିଦ୍ଧ ହୋଇବୁ ବେଘେ ଯାଇ। ଶ୍ରୀ ଶୁକବାଚ ଏ ଚିତ୍ର କେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲେ ସେ ରାଜନ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବୋଲୋଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ରାଜ ଭକ୍ତି ଯୋଗ କଥନେ ନାମ ଷୋଡ଼ଶ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।